କୁଆଡେ ଚାଲି ଆସିଛି। ସେପଟେ ମୋ ବାପା ମୋ ପାଇଁ ବହୁତ ବ୍ୟସ୍ତ ହଉଥିବେ। ମତେ କ୍ଷମା କରିବେ ବାପା, ସେ ପୁଅକୁ ମୋର ପସନ୍ଦ ନଥିଲା, ସେଥିପାଇଁ ମୁଁ ଘର ଛାଡି ଚାଲି ଆସିଲି। ମୁଁ ଘର ଛାଡି ଚାଲି ଆସିଲି ସିନା, ଏବେ ମୁଁ କୁଆଡେ ଯିବି? ମୁଁ କାହା ଘରେ ଯିବି? କୋଉଠି ରହିବି? ଏଇଠି ମୋର କେତେ ନା ରହିବି ମନେ ତ ନାହିଁ। आज रातिटा तू ମୋ ସାଙ୍ଗରେ କଟେଇବାକୁ ପଡିବ। ହଁ ମୋ ସାଙ୍ଗରେ କଟେଇବାକୁ ପଡିବ। ଆଜି ରାତିଟା ତମର କିଏ ମା ଭଉଣୀ ନାହାନ୍ତି କି? ମତେ ଆସି ଏମିତି ହଇରାଣ କରିଛ। ଭଲରେ କହୁଛି ମୋ ରାସ୍ତାରେ ମତେ ଯିବାକୁ ଦିଅ। ଅଛନ୍ତି ଲୋ, ମୋ ମା ବି ଅଛି, ଭଉଣୀ ବି ଅଛି, କିନ୍ତୁ ତୋ ପରି ସୁନ୍ଦରୀ ସ୍ତ୍ରୀଟେ ନାହିଁ ଲୋ। ସେଥିପାଇଁ ଆଜି ରାତିଟା ଆମ ସାଙ୍ଗରେ ତୁ କଠେଇବାକୁ ପଡିବ ମ୍ୟାଡାମ। ଆମ ସାଙ୍ଗରେ ତୁ କଠେଇବାକୁ ପଡିବ। ଭଲରେ କହୁଛି ମୋ ରାସ୍ତାରେ ମତେ ଯିବାକୁ ଦିଅ। କୁଆଡେ ଯିବୁ ନା? ଯେମିତି ହେଲେ ବି ଆମ ସହିତ କଟେଇବାକୁ ପଡିବ। ଏ ଅଭଦ୍ରାମୀ, ଭାଇ ମ୍ୟାଡାମ, ଭୟରେ ଭୟରେ କହୁଛି ଆମ କଥାରେ ତୁ ରାଜି ହେଇଯା, ନହେଲେ ଜବରଦସ୍ତ କରିବାକୁ ବାଧ୍ୟ ହେବୁ ମ୍ୟାଡାମ। ଆବେ ହେ ପୁରା ये हरम जाति एमितिरे मानिबनि बे याको कबाडी खेलिବାକୁ ପଡିବ। कबाडी मारिकी दांत जोड़े दिवरे पुआ बाबू तमें जदि ठीक समय आसी नथिले से शैतान माने मारा इज्जत नहीं दे जानते बाबू। हाँ इज्जत नहीं दे जानते।
ଆରେ ମା ତୁ ଝିଅ ପିଲା ହୋଇ ଏତେ ରାତିରେ ଏକା ଏକା ବୁଲୁଛୁ କାହିଁକି ମା ବୁଲୁଛୁ କାହିଁକି ବାବୁ ଆଜି ହଉଛି ମୋ ବାହାଘର କିନ୍ତୁ ମୋ ବାପା ମୋ ଇଚ୍ଛା ବିରୁଦ୍ଧରେ ଗୋଟେ ପୁଅ ସହିତ ମୋ ବାହାଘର ଠିକ କରିଥିଲେ ବାବୁ ମୁଁ ସେଇଠି ବାହାଘର ବୋଲି ଘର ଛାଡି ଚାଲି ଆସିଛି ବାବୁ ହଁ ଘର ଛାଡି ଚାଲି ଆସିଛି ଆରେ ମା ତୁ ଏବେ ଏତେ ରାତିରେ କୁହାରେ ଯିବୁ ରେ ମା କୁହାରେ ଯିବୁ ବାବୁ ଭଗବାନ ଯୁଆଡେ ନେଲେ ମୁଁ ସିଆଡେ ଚାଲିଯିବି ବାବୁ ହଁ ଭଗବାନ ଯୁଆଡେ ନେଲେ ମୁଁ ସିଆଡେ ଚାଲିଯିବି ଆରେ ମା ମୁଁ ତୋତେ ଗୋଟେ କଥା କହିବି ରେ ମା ମୋ କଥାରେ ତୁ ରାଜି ହବୁ କି ରେ ମା ରାଜି ହବୁ କହୁଛ ବାବୁ ଆପଣ କଣ କହିବାକୁ ଚାହୁଁଛନ୍ତି ଆରେ ମା ମୁଁ ହଉଛି ତପନ ସାମନ୍ତରାୟ ମାନେ ତମେ ସେଇ କୋଟିପତି ତପନ ସାମନ୍ତରାୟ ଆରେ ମା ମୁଁ ସେ କୋଟିପତି ତପନ ସାମନ୍ତରାୟ ଆରେ ମା ଘରେ ଗୋଟେ ମୋର ପାଗଳ ପୁଅ ଅଛି ସିଏ ଜନ୍ମର ପାଗଳ ନୁହେଁ ରେ ମା ସିଏ ଗୋଟେ କଲେଜରେ ଝିଅକୁ ଭଲ ପାଉଥିଲା ଆହୋ ଘରେ ହାଣି ବାହା ବି ହେଇଥିଲା କିନ୍ତୁ ତା ବାହାଘର ଦିନ ଅମର ନିଆଁରେ ଜଳି ପଡ଼ି ପାଂଶ ହେଇଗଲା ରେ ମା ଜଳି ପଡ଼ି ପାଂଶ ହେଇଗଲା ସେଇ ଦିନଠୁ ମୋ ପୁଅ ପାଗଳ ତୁ ଚାହିଁଲେ ମୋ ପୁଅକୁ ଭଲ କରିପାରିବୁ ରେ ମା ଭଲ କରିପାରିବୁ ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି ବାବୁ ଓରେ ମା ମାନେ ତୁ ସେ ପାଗଳକୁ ବାହା ପାଇଁ ରାଜି ତରେ ମା ବାବୁ ମୁଁ ପୁଣି ଗୋଟେ ପାଗଳକୁ ବାହାବି ଏ କଥାଟା ଆପଣ ମାନେ ଭାବିପାରୁଛ କେମିତି ଓରେ ମା ତୁ ମନ କରି ରେ ମା ତୁ ରାଜି ହେଇଯା ରେ ମା ରାଜି ହେଇଯା ତୁ ଚାହିଁଲେ ମୋ ପୁଅକୁ ଭଲ କରିପାରିବୁ ରେ ମା ଭଲ କରିପାରିବୁ ହଁ ରେ ମା ତୁ ଆଉ ମନା କଲେ ସେ ପ୍ରସ୍ତାବ ତୁ ରାଜି ହେଇଯା ରେ ମା ବାବୁ ମୁଁ ପୁଣି ଗୋଟେ ପାଗଳ ସହିତ ଘର ସଂସାର କରିବି ନାଇଁ ବାବୁ ନାଇଁ ବାବୁ ଆପଣ ତ ହେଲା ଗୋଟେ କୋଟିପତି ଆପଣ ଚାହିଁଲେ ତମ ପୁଅ ପାଇଁ ହଜାର ହଜାର ଝିଅ କିଣି ଆଣିପାରିବ ଆଉ ମୋ ପରି ଗୋଟେ ଫୁଟପାଥର ଝିଅକୁ ବୋହୁ କରିବାକୁ ଚାହୁଁଛ ବାବୁ ବୋହୁ କରିବାକୁ ଚାହୁଁଛ ନାଇଁ ବାବୁ ନାଇଁ ଆରେ ମା ତୁ ମନ କରି ରେ ମା ତୁ ଚାହିଁଲେ ମୋ ଧନ ସମ୍ପତ୍ତି ଯେତେ ଅଛି ତୋ ନାଁରେ ଲେଖି ଦେବି ରେ ମା ଲେଖି ଦେବି ନା ଏ ବିନ୍ଦୁରାଣୀ ଗରିବ ସତ କିନ୍ତୁ ପରତମ ସମ୍ପତ୍ତିକୁ ବିଲକୁଲ ଲାଭ ନାହିଁ ତମକୁ କହିବା ଅପେକ୍ଷା ମୁଁ ଏଠୁ ଚାଲିଯିବା ଭଲ ହଁ ମୁଁ ଏଠୁ ଚାଲିଯିବା ଭଲ ତୁ ଆଉ ପାଠ ମା ତୋବେଳେ ଫୋନଟା ହେଇଥିବ ବେଟି ବାଗି ଯାଇଥିବ ନା ଲୋକଙ୍କ ଟାଇଟଲ ଶୁଣିବା ପାଇଁ ତୋ ବାପା ବିଶ୍ୱ ବି ଆତ୍ମହତ୍ୟା କରିଥିବ ନା ଗୋରି ଆସିଥିବ ବନ୍ଧୁବାନ୍ଧବ ତୋର ଗୋଟେ ବେଶ୍ୟା କହିବେ ମା ନା ହଉ ରେ ମା ସେଇ ଆସିଥିବା ପରେ ସେ ଗାଁ ମୁଣ୍ଡରୁ ପେରି ଯାଇଥିବେ ରେ ମା ପେରି ଯାଇଥିବେ ତୋକୁ କହିଲେ ତୋତେ କେତେ କଥା କହିବି ସେ କଥା ଶୁଣି ଶୁଣି ତୁ ବଦୁ ରହିଯିବ ରେ ମା ତେଣୁକରି ତୁ ଆମ କଥା ରାଜି ହେଇଯାଏ ମା ନା ନା ମୁଁ କେବେ ବି ରାଜି ହେବିନି ନା ନା ମୁଁ ତମ କଥାରେ ରାଜି
ମୋ କଥାରେ ତୁ ରାଜି? ହଁ ବାବୁ ମୁଁ ତମ କଥାରେ ରାଜି। ଆରେ ମା କଣ କହିଲ ମା? ଆଉ ଥରେ କହରେ ମା, ଆଉ ଥରେ କହ। ହଁ ବାବୁ ମୁଁ ତମ କଥାରେ ରାଜି। ଆରେ ମା ମୁଁ ବାବୁ ନୁହେଁ ରେ ମା, ଆଜିଠୁ ବାପା ବୋଲି ଡାକିରେ ମା, ବାପା ବୋଲି ଡାକ। ଠିକ ଅଛି ବାପା, ଆଜିଠୁ ତମକୁ ବାପା ବୋଲି ଡାକିବି। अबे लगाओ बहुत खुशी रे, बहुत खुशी। अबे चल अब नहीं देखो घर भीतर को नहीं जीवा, चल अरे चल बे चल ना घर भीतर को चल। शांत बापा चलो जाके।